ବାତ୍ୟା ପାଇଁ 3 ଜିଲ୍ଲାର ସମସ୍ତ ଶିକ୍ଷାନୁଷ୍ଠାନ ଛୁଟି, 2 ଦିନ ବନ୍ଦ ରହିବ 3ଟି ଜିଲ୍ଲାର ସମସ୍ତ ସ୍କୁଲ କଲେଜ। ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାର ସବୁ ସ୍କୁଲ କଲେଜ ଛୁଟି ଘୋଷଣା। ଆସନ୍ତାକାଲି ଓ ଶନିବାର ଏହି 2 ଦିନ ଛୁଟି ନେଇ 3 ଜିଲ୍ଲା ଜିଲ୍ଲାପାଳଙ୍କ ଘୋଷଣା। ସ୍କୁଲ କଲେଜ ସହ ଅଙ୍ଗନବାଡି ମଧ୍ୟ ଛୁଟି ରହିବ। ସମ୍ଭାବ୍ୟ ବାତ୍ୟା ଆଶଙ୍କାରେ 2 ଦିନ ଶିକ୍ଷାନୁଷ୍ଠାନ ବନ୍ଦ ରହିବା ନେଇ ବଡ଼ ନିଷ୍ପତ୍ତି। ତେବେ କେନ୍ଦ୍ରାପଡ଼ାର ଶିକ୍ଷାନୁଷ୍ଠାନ ବନ୍ଦ ସହ ସମସ୍ତ ସରକାରୀ କର୍ମଚାରୀ ଛୁଟି ମଧ୍ୟ ବାତିଲ କରାଯାଇଛି। 8 ତାରିଖରେ ଅପରାହ୍ନରୁ ବର୍ଷା ଆରମ୍ଭ ହେଉଥିବାରୁ 3 ଜିଲ୍ଲା ଜିଲ୍ଲାପାଳଙ୍କ ଏଭଳି ନିଷ୍ପତ୍ତି ନେଇଛନ୍ତି। ସେପଟେ ବାତ୍ୟା ଫନିର ଭୟ ପୁରୀବାସୀଙ୍କ ମନରୁ ଲିଭି ନଥିବା ବେଳେ ଆଉ ଏକ ବାତ୍ୟା ଆଶଙ୍କା ସମସ୍ତଙ୍କୁ ଭୟଭୀତ କରିଛି। ତେବେ ଏପରି ସ୍ଥଳରେ ଲୋକେ ଭୟଭୀତ ନ ହେବାକୁ ପୁରୀ ଜିଲ୍ଲାପାଳ କହିଛନ୍ତି। ବାତ୍ୟା ନେଇ ଲୋକେ ଆଦୌ ଆତଙ୍କିତ ନ ହୁଅନ୍ତୁ। ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ପ୍ରସ୍ତୁତି ଆରମ୍ଭ କରିଦେଇଛି ବୋଲି ଜିଲ୍ଲାପାଳ କହିଛନ୍ତି। ସେପଟେ ବାତ୍ୟା ବୁଲବୁଲ ଓଡ଼ିଶାରେ ଲ୍ୟାଣ୍ଡଫଲ କରି ନପାରେ, କିନ୍ତୁ ଏହାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ। ବାତ୍ୟା ଓଡ଼ିଶା ପାଖ ଦେଇ ଗଲାବେଳେ ପବନର ବେଗ 80ରୁ 90 କିଲୋମିଟର ରହିବ। ଆଶା କରେ ଭିଡିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଲେ ସାଙ୍ଗମାନଙ୍କୁ ସେୟାର କରି ନିହାତି ଭାବେ ଜଣାଇ ଦିଅନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ।